नमस्कार। स्वतंत्र साक्षात्कार रे आम सहित अच्छा एभली एक व्यक्तित्व जो व्यक्तित्व घरे घरे पूरे पूरे एवं पुस्तक भितर जो मैंने कवि भावुक एवं काल्पनिक हृदय राज करती से होंगे ब्रज कुमार शतपथी भानुप्रिया देवी आम सहित अच्छा स्वतंत्र साक्षात्कार रे आज कथा ढेर सारे कथा मजा करवा मस्ती भी करवा बढ़िया बढ़िया प्रश्न पचार उत्तर भी आपण मान पाखे पहुँचवा आम मध्यम आसत सर नमस्कार। नमस्कार नमस्कार। केमती लगुच आज एम ए प्रडक्शन आपण को आम स्वतंत्र अतिथि भाव आज्ञा सर देखा आपण ये परिणत बयस बर्तमान घरे आपण एकाए अच्छा पे बाहर रोचे किए लंडन रोच तो आउ किए अमेरिका रोचे एते दूर से थी सेमती आप जोजोग कर से तो बड़ पुआ जी सबुदिन दि थर फोन कर सका गोटे ये आम सका मैं संध्या से शोवा पूर्व गोटे फोन कर पुणी सका पर दिन आम शोवा पूर्व से थर फोन कर पांच मिनट मिनिमम पांच मिनट तार दुटा छुआ से कथा हे तेणु से ना कि सान पुह टे समय पाएनि तेणु शनिवार रविवार तीन दिन से निश्चय तार गोटे पुह से पुह को देखेब हाँ आउ आम सामने कथा से बो भी कथा हम प्रतिवाद कर जेल कौ बयस कहीं सेटा हूँ मुझे जो छात्र थी से गांधी मुवमेंट कलेज प्रथम रेवेन्द्रा पढ़ु क्राइस्ट कलेज पढ़ु से जयप्रकाश नारायण संपूर्ण कैंट्रीज आंदोलन चलता है मुझ नवकृष्ट ओडिशार पूर्वतन मुख्यमंत्री नवकृष्ट चौधरी आ स्त्री माड़ चौधरी सहित घनिष्ठ भाव में घर पिला भाव में रही काम कर समय जयप्रकाश नारायण आंदोलन आरंभ है भारत सारा तेणु तागे मुझे बहुत बुलिकी सब कम करी युवक थी छत्र थी ता छड़ा से नशा लाइट आंदोलन बहुत जोर से थाए नवाबू कौ था जदि गांधी अहिंसा कथा कहती किंतु नशा लाइट ना पुलिस अत्याचार शासन अत्याचार बहुत साधारण गरीब आदिवासी एरिया बेस नशा लाइट चलता है हुए तेणु तक प्रोटेक्शन देवाई गोटे ओडिशार सिविल राइट्स प्रोटेक्शन सोसाइटी कराइला से माड़ चौधरी प्रेसिडेंट थे मुझे सेक्रेटरी थी आ विभिन्न जेल सब नक्सलाइट लोक मैंने जेल से बहुत आदिवासी लोक निरीह लोक सब बिना दोषे फसा जाए तेणुपाई वकिल दवा कोर्टे केस लड़ा फैमिली असुविधा थी बेल फाइनेंशियल साहय दवा ये सब कम से सोसाइटी करूला जेहेतु मुझे युवक थी तेणु मत से सब कम से जो बुलिकी विभिन्न जेल विशेषकर दक्षिण भारत ओडिशा कोरापुट जेल जयपुर जेल ब्रह्मपुर जेल ये सब बुलिकी डाटा आने को वकिल को कौन दिजो कौन साहय कम दि जाए कम कर पुलिस रेकर्ड में मो नाटा मुझे नशा लाइट सिंपाथाइजर रही आ साधारण जेहेतु मु नवकृष्ण चौधरी माड़ चौधरी सारे कम कर पुलिस कौन एत साहस धर जो इमरजेन्सी होगा से तो से निजे नवकृष्ण चौधरी माड़ चौधरी आरेस्ट होगले तेना आम किए से मुझे चाकरी कर सारी तेणु जोबले मुझे बैंक रु 25 तारीख जून 1975 घर को बैंक रु घर को फेरी शुणी इमरजेन्सी आतक अर्गानाइज को बैन कराई मुझे जाणीगली जे मत भी रात आज मो पाड़ी पड़ो सतक सत से रात बारटा पुलिस आसे पुलिस आसिक दिन रात सारा पूरा घर सर्च कले से कि माओ लिटरेचर पाइले आ गए विशेषकर से विख्यात बयस के से 25 वर्ष मत 25 वर्ष से ठीक नागभूषण पट्टनायक विख्यात नक्सलाइट नाता तर गोटे चिठी से मतलब देते से चिठा कि जेनेल चिठी पड़ी चिठी फोपाड़ी दे गोटे रही जाता से मैंने भाविले यहाँ गोटे बड़ अस्त्र तेणु से मतलब आरेस्ट करदे मत मिसा रखिले
ସେତେବେଳେ ଓଡ଼ିଶାର ଜଣେ ପ୍ରସିଦ୍ଧ ପୋଲିସ ଅଫିସର ବିଦ୍ୟାଭୂଷଣ ମହାନ୍ତି, ସେ ସେତେବେଳେ SDFO ଥିଲେ। ସେ ମୋତେ ତାଙ୍କ ଗାଡ଼ିରେ ନେଇକି କୋରାପୁଟକୁ ଗଲେ SPଙ୍କ ଅଫିସ। ବାଟରେ ମୋତେ କହିଲେ ଯେ ଆପଣଙ୍କ ବିଷୟରେ ମୁଁ ସବୁ ଜାଣିଛି, ଆପଣଙ୍କୁ ଆମେ ସବୁ ଆରେଷ୍ଟ କରିବାକୁ ଚାହୁଁନଥିଲୁ, କିନ୍ତୁ ଏମର୍ଜେନ୍ସି ହେଇଛି, ଏ ନିର୍ଦ୍ଦେଶ ସବୁ ହୋମ୍ ଡିପାର୍ଟମେଣ୍ଟରୁ ଆସିଛି, ତେଣୁ ଆମେ କିଛି ଆଉ ଆମ ସ୍ଥଳରେ କିଛି ନା। ମୁଁ ପଚାରିଥିଲେ ଆମେ କ'ଣ କରିଥାନ୍ତୁ, ଆମକୁ କିଛି ନ ପଚାରିଲେ, ଆମକୁ ଖାଲି ନିର୍ଦ୍ଦେଶ ଆସୁଛି, ଆମେ ତ ନିର୍ଦ୍ଦେଶ ପାଳନ କରିବାକୁ ହେବ। ତଥାପି ସିଏ ବହୁତ ସାହାଯ୍ୟ କଲେ, SPଙ୍କି କହିଲେ ମୋ ବିଷୟରେ, କହିଲେ ସେ ତାଙ୍କର କିଛି ଇନଭଲ୍ଭମେଣ୍ଟ କ୍ରିମିନାଲ୍ ଆକ୍ଟିଭିଟିଜ୍ ନାହିଁ, ତେଣୁ ତାଙ୍କୁ ଟିକିଏ ଭଲ ଟ୍ରିଟମେଣ୍ଟ କରିବେ। ତେଣୁ ମୋତେ ଦୁଇ ଦିନ ଯେଉଁ ଇଣ୍ଟରୋଗେସନ୍ ପୋଲିସ କଲା, ବଡ଼ ବଡ଼ ଅଫିସରମାନଙ୍କୁ ବି ଡାକିଲେ, ସେମାନେ ଭାବିଲେ ମୁଁ ସତ କଥା କହୁନି। ତେଣୁ ଯେଉଁମାନେ କଳା ଅଫିସର CBIର ନା CIBର, ତାଙ୍କୁ ଡାକିକି କହିଲେ ତାଠୁ ସତ ବାହାର କର। କିନ୍ତୁ ଯେହେତୁ SDPO ନିଜେ କହିଛନ୍ତି, ଆଉ କୌଣସି ଯନ୍ତ୍ରଣାଦାୟକ ଘଟଣା ଘଟିନି, କିନ୍ତୁ ସେ କହିଲେ ନାହିଁ ଆମେ ଠିକ୍ କରୁଛୁ, ନିଶ୍ଚୟ ଜେଲ୍କୁ ପଠେଇବୁ ଆମକୁ, ଆପଣ ସିନା କିଛି ଆମେ ଅନ୍ୟ କିଛି କରିପାରିବୁନି, ସେଠୁ ଜେଲ୍କୁ ପଠାଇବେ। ସାର୍, ସେଇଟା ଗୋଟେ ନୂଆ ଅନୁଭୂତି ଥିଲା। ଜେଲ୍ରେ ସାଧାରଣତଃ 25 ବର୍ଷର ପିଲା ଯଦି ଜେଲ୍କୁ ଯିବ, ନିଶ୍ଚିତ ଘରେ ଗୋଟେ ବହୁତ ବଡ଼ ଅସୁବିଧା ଅସନ୍ତୋଷ, ଯେ ପୁଅ ଗୋଟେ ଏମିତି କାମ କଲା ଯେ ଜେଲ୍ ଯିବାକୁ ପଡ଼ିଲା, ଘରେ କିଛି ସେତେବେଳେ ମୋ ବାହାଘର ବି ହେଇନଥିଲା, ମୋ ବୋଉ ଜଣେ ବୟସ୍କା ଲୋକ ସେ ମୋ ପାଖରେ ରହୁଥିଲେ, ମୋର ଗୋଟେ ଝିଆରୀ ରହୁଥିଲା। ସେମାନେ ଜାଣନ୍ତି, ମାଳ ଚୌଧୁରୀ ମାମ ଘରକୁ ବହୁତ ଆସିଛନ୍ତି, ବହୁତ ଜାଣିଛି, କିନ୍ତୁ ଏସବୁ ଆକ୍ଟିଭିଟି କ'ଣ, ଇଏ କି କାମ କରୁଛି, ସେ କଥା ସେ ଜାଣିନି। ସେଥିରେ ବିପଦ ଗଛେଇକି ଭଲ ମାଳ ଚୌଧୁରୀ ଭଳିଆ ଏଡ଼େ ବଡ଼ ଲୋକ ଆସୁଛନ୍ତି, ମାନେ ଖୁସି ସମସ୍ତେ। ସେତେବେଳେ ଆରେଷ୍ଟ ହେଇଗଲା ପରେ ସେ ଭାବିଲା ନା ଇଆଡ଼େ ଏଇଟା ଗୋଟେ କିଛି ଖରାପ କାମ କରୁଥିଲା, ଆଉ ଖରାପ ମାନେ କ'ଣ ଇଏ ଆଉ ଯେଉଁଟା କରିବା କଥା ନୁହଁ ଆଉ। ତେଣୁ ସେ ତାପରେ ଆପଣଙ୍କୁ ବାରଣ କରିଥିବେ, ତାଙ୍କ ସାଙ୍ଗରେ ମିଶିବେନି? ନାଇଁ, ସେଟା ତ ମୁଁ 6 ମାସ ଜେଲ୍ରେ ରହିଲି, ସେତେବେଳେ ଆଉ କଥାବାର୍ତ୍ତା ହେଇନୁ। ଆସିଲା ପରେ ତ ଆଉ ସେ ତ ବି ଜେଲ୍ରେ ଥିଲେ, ସେ ଆଉ କିଏ ତାପରେ, କିନ୍ତୁ ସେ ମାଳଦେବୀଙ୍କ ବିରୁଦ୍ଧରେ କହୁଥିଲା। ଜେଲ୍ରେ 2 ପ୍ରକାର କଏଦୀ ଅଛନ୍ତି, ଗୋଟେ ସାଧାରଣ କ୍ରିମିନାଲ୍ ଲୋକ ସବୁ ଅଛନ୍ତି, ଆମେ ପଲିଟିକାଲ୍ ପ୍ରିଜନ୍ରେ ଥିଲୁ, ପଲିଟିକାଲ୍ ବନ୍ଦୀ, ତେଣୁ ଜେଲ୍ ମାନୁଆଲ୍ରେ ନିୟମ ଲେଖା ହେଇଛି କ'ଣ କ'ଣ କାହାକୁ କ'ଣ ଖାଇବାକୁ ଦିଆଯିବ, କାହାକୁ କେଉଁ ଡ୍ରେସ୍ ଦିଆଯିବ, କ'ଣ ଦିଆଯିବ, ସବୁ ଅଛି। ପଲିଟିକାଲ୍ ପ୍ରିଜନ୍ ପାଇଁ ସ୍ପେଶାଲ୍ ଅଛି, ତାଙ୍କୁ ଗୋଟେ ସେଲ୍ରେ, ଛୋଟ ଛୋଟ ସେଲ୍ 6x4 ରଖାହେବ, ତାଙ୍କ ସାଙ୍ଗରେ ଆଉ କେହି ରହିବେନି, ଦିନସାରା ଖୋଲା ରହିବ, ସନ୍ଧ୍ୟା 6:00 to 6:15 ଯାହା ଯାଇପଡ଼ିବ, ସେହି ସମୟଟା ଆମେ ଭାବେ ଜେଲ୍ରେ ଅଛୁ, ସେତେବେଳେ କେହି ପଚିପାରିବେନି, କେହି ଯାଇପାରିବେନି। ଦେହ ଖରାପ ହେଲେ ଡାକ୍ତର ଆସିବେ, କାରଣ ଗାଡ଼ି ଅଛି ନା, ନହେଲେ ସେଇଠି ଥିବେ, ସେଇ ଭିତରେ ଗୋଟେ ପାଇଖାନା ଭଳିଆ ଥିବ, ଗୋଟେ ଖଟଟେ ପଡ଼ିଥିବ। ଯେହେତୁ ପଲିଟିକାଲ୍ରେ ସବୁ ଆମକୁ ଭଲ ଦିଆହେଇଥିଲା, ଖଟ ଦିଆହେଇଥିଲା, କମଳ ଦିଆହେଇଥିଲା, ବିଛଣା ଦିଆହେଇଥିଲା, ପାଣି ଦିଆହେଇଥିଲା, ସବୁ ଆଉ ଖାଇବା ସବୁ ତ ମେନୁ ଅଛି। ପଲିଟିକାଲ୍ ପ୍ରେଜେଣ୍ଟମାନେ ଦିନକୁ କେତେ ଚାଉଳ, କେତେ ମାଛ, କେତେ ମାଂସ, କେତେଟା ଅଣ୍ଡା, କେତେଟା କ୍ଷୀର, କେତେ ଚା ଦିଆଯିବ, ସେସବୁ ଥାଏ। ଆମେ 27 ଜଣ ପଲିଟିକାଲ୍ ପ୍ରେଜେଣ୍ଟ ଥିଲୁ, ତେଣୁ ସମସ୍ତଙ୍କର ଆମେ ଗୋଟେ କମିଟି କରିଥିଲୁ। କମିଟି କରିକି ଆମେ କ'ଣ କେଉଁଦିନ କରିବୁ, ଜେଲ୍ବାଲାଙ୍କୁ କହିବୁ ଆଜି ଆମେ ମାଂସ ଖାଇବୁ, ମାନେ ମାଂସ କେତେ ଆସିବ, କାଲି ମାଛ କରିବୁ, ମାଛ କେତେ ଆସିବ, କାଲି ପଲଉ କରିବୁ, କ'ଣ କ'ଣ ଦରକାର, ସେଇ ପଇସାରେ, ସେଇ ଯେଉଁ କଷ୍ଟରେ ସେ ସେମାନେ ଆମକୁ ଯୋଗାନ୍ତି। ତେଣୁ ଯେହେତୁ ଆମେ ପଲିଟିକାଲ୍ ପ୍ରେଜେଣ୍ଟ ବଡ଼ ବଡ଼ ଲୋକ ଥିଲେ, ହରିଶ୍ଚନ୍ଦ୍ର ବକ୍ସିପାତ୍ର ଥିଲେ, ଆମେ ଯାହା କହୁ ଶୁଣନ୍ତି। ମୁଁ ଗୋଟେ ଥାଏ ଯେ କାହାର କ'ଣ ଅସୁବିଧା ହେଲେ ଜେଲ୍ ଯେଉଁମାନେ ମୁଁ ଯାଏ ଜେଲ୍ ଅଫିସରେ, ସେ ମାନୁଆଲ୍ ପଢ଼ି କ'ଣ ଆମର ପାଇବାର ଯୋଗ୍ୟ ଆମେ ଅଛୁ, ତାକୁ ସବୁ ଟିଭି ରଖିଥାଏ। ଯଦି କାହାର କମ୍ପ୍ଲେନ୍ ଥାଏ, ମୁଁ ଯାଇ ତାଙ୍କୁ କହେ ଯେ ଏଇଟା ତାଙ୍କୁ ମିଳିନି, ନିୟମ ଅନୁସାରେ ମିଳିନି, ସେମାନେ ଦିଅନ୍ତି। ଗୋଟିଏ ଥର ଖାଲି ବୋଉକୁ ମୋତେ ଦେଖା କରିବାକୁ ଛାଡ଼ିଥିଲେ 15 ମିନିଟ୍, ବହୁତ ଆପ୍ଲିକେସନ୍ ଦେଲା ପରେ। ବୋଉ ଭାବିଥିବ ଜେଲ୍ରେ ବୋଧେ ଇଏ ଅଛି, ସେମିତି ଜେଲ୍ରେ ଯେଉଁ ପୋଷାକ ପିନ୍ଧିଥିବ, ମୁଣ୍ଡ କୁଣ୍ଡେଇ ନଥିବ, ଝଡ଼ି ଯାଇଥିବ। ମୁଁ ଯେତେବେଳେ ପ୍ୟାଣ୍ଟ ସାର୍ଟ ଇସ୍ତ୍ରୀ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରକୁ ଆସିଲି, ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ପ୍ରତିଦିନ ଓଜନ ହେବ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ଲି, ଯଦି ଓଜନ କମିଲା
ତାହେଲେ ସ୍ପେଶାଲ ଫୁଡ଼ ଡାକ୍ତର ପ୍ରେସ୍କ୍ରାଇବ୍ କରିବ ନା ଓଜନ କମିଯାଉଛି ତେଣୁ ତାଙ୍କୁ ଭଲ ଖାଇବା ଦିଅ କ୍ଷୀର ଅଧିକା ଦିଆଯାଉ ଅଣ୍ଡା ଅଧିକା ଦିଆଯାଉ ଏମିତି ଅଛି ଆମର କମୁନଥିଲେ ବି ଯେହେତୁ ଏମାନେ ଆଗରୁ ସବୁ ବହୁତ ରହିକି ଅନୁଭୂତି ଥିଲା ନେତାମାନେ ଥିଲେ ସେମାନେ ସେ ଡାକ୍ତରଙ୍କୁ ଧରି କହିଲେ ସମସ୍ତଙ୍କୁ କମାନ୍ତୁ ସମସ୍ତଙ୍କୁ କହିବା ପରେ ଡାକ୍ତର ସେଠୁ ଲେଖିଲା ଯେ ଯେଉଁ ଅଣ୍ଡା ଦିଆହେଉଥିଲା ସପ୍ତାହକୁ 4-5 ଆଉ 4-5 ତାଙ୍କୁ ଦିଆଯାଉ ଅଧିକା କ୍ଷୀର ଯେଉଁ ଦିଆହେଉଥିଲା ସେଠୁ ଆଉ ଗୋଟେ ଲିଟର ଅଧିକା ଦିଆଯାଉ ତେଣୁ ଆମେ ତାକୁ କ'ଣ କରୁ ସେ ଅଣ୍ଡାକୁ ପୁଡ଼ିଂ କରୁ କ୍ଷୀରକୁ ବେଶୀ ଥର ତା 3 ତାହା ମିଳୁଥିଲା ଜେଲ୍ରେ କିନ୍ତୁ ଆମେ 6 ତା କରିକି ଖାଉଥିଲୁ ଖେଳିବା ଜିନିଷ ଦେଇଥିଲେ କ୍ୟାରମ୍ ବୋର୍ଡ଼ ଦେଇଥିଲେ ହକି ଦେଇଥିଲେ ସବୁ ଖେଳ ହେଉଥିଲା ସେଠି ପଡ଼ିବା ଚାଲା ଆଉ କେତେ ଯେଉଁମାନେ ଜେଲ୍ଟାକୁ ଭାବୁଥିଲେ ଯେ ନା ଏଇଟା ଆମକୁ ଦଣ୍ଡ ସେଇମାନଙ୍କର ଓଜନ ପ୍ରକୃତରେ କମୁଥିଲା ଯିବା ଭାନୁପ୍ରିୟା ଦେବୀଙ୍କ ପାଖକୁ କାରଣ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଗୀତ ସେ ଗାଆନ୍ତି ଆମେ ଜାଣିଛୁ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା ତାଙ୍କର ବ୍ୟକ୍ତିତ୍ୱ ତାଙ୍କର କଥା ତାଙ୍କର ମଜାଟା କ'ଣ ଅନୁଭୂତି ଗୋଟେ ଗୀତ ଶୁଣିବା ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନିଦିନ ଭଜି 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 ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନିଦିନ ଏହି ପରାଣ ବିକି ଦେଇଛି ତୋତେ ମୋରି ହାନି ଲାଭ ସବୁ ତୋ ହାତେ ଏହି ପରାଣ ବିକି ଦେଇଛି ତୋତେ ମୋର ହାନି ଲାଭ ସବୁ ତୋ ହାତେ କଳାର ମାଳି ମୋର ରକୁଣି ଧନ ତୋର କରିବୁ ନାହିଁ ତୋତେ ମୋରାଣ ମୋର ଜୀବ ଜୀବନ ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନିଦିନ ମ୍ୟାଡ଼ାମ ଗୋଟେ କଥା ମନକୁ ଆସୁଛି ଯେତେବେଳେ ଆପଣ ଯେତେବେଳେ ସାର୍ଙ୍କୁ ପାଇଲେ ସାର୍ଙ୍କୁ ବାହାରିଲେ କେମିତି ଲାଗିଲା ସେଦିନ ଆପଣ ଶୁଣିନାହାନ୍ତି ସେ ଜେଲ୍ ଯାଇଥିଲେ ସାର୍ଙ୍କୁ ବାହାରିଲା ବେଳକୁ ଜେଲ୍ ତ ଯାଇଥିଲେ ନାଇଁ ଆପଣ ଶୁଣିଥିବେ ଜଣେ ଜେଲ୍ରୁ ଫେରିଛି ମୁଁ ତାକୁ ବାହାରିବି ଜେଲ୍ ଯାଇଥିଲେ ସେତେବେଳେ ଝିଅମାନେ ରାଜି ହୁଅନ୍ତିନି ସେ କ'ଣ ହେଲା ସତ କଥା କହିବି ସେ ଜେଲ୍ ଯିବା ପୂର୍ବରୁ ମୁଁ ତାକୁ ଭଲ ପାଇଯାଇଛି ସେ ହାଇସ୍କୁଲରେ ପଢିଲା ବେଳେ ମୁଁ ସେଇ ହାଇସ୍କୁଲରେ ପଢୁଥିଲି ଓହୋ ମୋର ଯେତେବେଳେ ପଞ୍ଚମ ଶ୍ରେଣୀ ତାଙ୍କର ସେତେବେଳେ ମେଟ୍ରିକ ହେଲା ସିଏ ଭଲ ଭାଷଣ ଦିଅନ୍ତି ଆଚ୍ଛା ସେଠି ହାଇସ୍କୁଲରେ ମିଟିଂ ଫିଟିଂ ହେଲେ କ'ଣ ହେଲେ ସେ ଭଲ ଭାଷଣ ଦିଅନ୍ତି ଭଲ ବି ପଢ଼ନ୍ତି ଫାଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଭଲ ଆପଣ ପାଇଥିଲେ ନା ସାର୍ ପାଇଥିଲେ ମୁଁ ତାଙ୍କ କଥା କହିପାରିବିନି କିନ୍ତୁ ମୁଁ ଭଲ ପାଇଥିଲି କିନ୍ତୁ ଦେଖା ସାକ୍ଷାତ ନଥିଲା ସେ ତାଙ୍କର କୁଆଡ଼େ କୁଆଡ଼େ ପାଠ ପଢୁଥିଲେ ଯାଇକି ହାଇସ୍କୁଲରେ ଦେଖାଇଲି ତାପରେ ଆଉ ଦେଖାଇଲି ସେତେବେଳେ ଫୋନ୍ ନଥିଲା ମୋବାଇଲ ନଥିଲା କିଛି ନଥିଲା କଥାବାର୍ତ୍ତା ନାହିଁ କିଛି ନାହିଁ ଆପଣ ଘରକୁ ଫୋନ୍ କରୁଥିଲେ ତାଙ୍କର ନା ନମ୍ବର ଦେଇନଥିଲେ ନା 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 କିଛି ନାହିଁ ଫୋନ୍ ଫାନ୍ ସେଇ ସମୟଟା ବହୁତ ଯନ୍ତ୍ରଣାଦାୟକ ବହୁତ ଯନ୍ତ୍ରଣାଦାୟକ ହେ ତଥାପି ଆମେ ସେ ବିଷୟରେ ତାଙ୍କର ବାହାଘର ପ୍ରସ୍ତାବ ପକେଇଲେ ଆମର ବାହାଘର ହେଲା କିନ୍ତୁ ସିଏ ଭଲ ପାଇଛନ୍ତି ନାହିଁ ମୁଁ ସେଟା କହିପାରିବି ଆଚ୍ଛା ମୁଁ ଭଲ ପାଇଥିଲି ମୋର ଯୋଉଠୁ ଯୋଉଠୁ ପ୍ରସ୍ତାବ ଆସିଲା ମୁଁ ସବୁ ଭାଙ୍ଗିଲି ବାପାକୁ ମନା କଲି ନାଇଁ ମୋର ସେଇଠି ବାହାଘର ସାର୍ ଆପଣଙ୍କର ଯୋଉ ମ୍ୟାରେଜ୍ କେତେ ବର୍ଷ ହେଲା ମ୍ୟାରେଜ୍ ହେଲା 48 48 ବର୍ଷ ହେଲାଣି ଆପଣ ହାତ ଧରିକି ସାଥି ଚାଲୁଛନ୍ତି କେବେ ଝଗଡ଼ା ହେଇନି ମ୍ୟାଡ଼ାମ ସାର୍ କେବେ ସନ୍ଦେହ କରୁଛନ୍ତି ଭଲ ପାଇବାଟା କିଛି ଖରାପ ନୁହଁ କିନ୍ତୁ ଯାହା ଭଲ ପାଇବା ଭିତରେ ବି ଏତେ ଲମ୍ବା ରାସ୍ତା ଅତିକ୍ରମ କରିଛନ୍ତି ସେଇଟା ହେଉଛି ବଡ଼ କଥା ତାପରେ ସାର୍ ଆଉ ସବୁଠୁ ବଡ଼ କଥା ମ୍ୟାଡ଼ାମ କହିବେ ସାର୍ଙ୍କ କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗେ ବେଶୀ ଭଲ ଗୁଣ ତାଙ୍କର କ'ଣ କହିଲେ ଲୋଭ ନାହିଁ ଲୋଭ ଗୋଟେ ଜିନିଷ ତାଙ୍କୁ ଟଚ୍ କଲେ ଆଜିବ ଆପଣଙ୍କୁ ଲୋଭ ମୋର ଅଛି ଆପଣ କେତେ ଭାଇ କେତେ ମୋର ଭାଇ ଭଉଣୀ 9 9 ଆପଣ କେତେ ନମ୍ବର ମୁଁ ହେଉଛି ଫାଷ୍ଟ ନମ୍ବର ସବୁ ତ ଦାୟିତ୍ୱ ଆପଣଙ୍କ ସବୁ ଦାୟିତ୍ୱ ଥିଲା ଆଉ ତାଙ୍କ ଲାଗି ଆମ ଦାୟିତ୍ୱ ସବୁ ଭଲ ତୁଟେଇଛନ୍ତି ଆପଣଙ୍କ ଘରଟା କୋଉଠି
ଘରଟା ତାଙ୍କରି ଘର ପାଖରେ ଓ ସ୍କୁଲ ସେଉଠି ଘର ସେଇଠି ପୋଖରୀ ନାହିଁ ସ୍କୁଲ ନାହିଁ ପୋଖରୀ ଏପଟେ ଆମ ଘର ପୋଖରୀ ଏଇଠି ତାଙ୍କ ଘର ପୋଖରୀ କୂଳରେ କୂଳରେ ପ୍ରେମ ଆଚ୍ଛା ସାର୍ ଯେତେବେଳେ ଗାଧୋଇ ଯାଇଥିବେ ଆପଣ ଚାହିଁଥିବେ ସାର୍ କେତେବେଳେ ଫେରିଥିଲି ଗାଧୋଇ ଆପଣ ଭଲ ପାଇଥିଲେ ନା ସାର୍ ତ ଭଲ ପାଇଥିଲେ ସେମିତି ଦେଖ ନାହିଁ ସିଏ ନାହିଁ କେବେ ପୋଖରୀ କୂଳରେ ଲକ୍ଷ୍ୟ ରଖିକି ବହୁତ ଟାଇମ୍ ନାହିଁ ସିଏ ଏବେ ବି ମତେ ଭଲ ପାଉନାହାନ୍ତି ବୋଲି ମୁଁ ଭାବୁଛି ଏବେ ବି ଭାବୁଛି ଆଚ୍ଛା ଆପଣ ବି ଖୋଜୁଥିବେ ମନେ ମନେ ଯେ କେତେବେଳେ ଭାନୁପ୍ରିୟା ଆସିବ ପୋଖରୀ କୂଳକୁ ମୁଁ ଦେଖା ହେବି ଏମିତି କେବେ ଭାବି ନାହାନ୍ତି ହଁ ସେମିତି ଦେଖା ହୁଏ ଦେଖା ହୁଏ କଣ କଣ କଥା ହୁଅନ୍ତି ସେମିତି କିଛି କହିବେ ନାହିଁ ସେତେବେଳେ ସେ ସେତେବେଳେ ମୁଁ ଫିଲୋସଫିରେ ଏମ୍ ଏ ପଢ଼ୁଥିଲି ସିଏ ବି ଲଜିକ୍ ନେଇଥିଲା ବି ଏ ପଢ଼ୁଥିଲା ବେଳେ ତେଣୁ ସେ ଲଜିକ୍ଟା ବୁଝିପାରେନି ତେଣୁ ସେ ଲଜିକ୍ ବିଷୟରେ ଲଜିକ୍ଟା ଗୋଟେ ଫିଲୋସଫି ସବଜେକ୍ଟ ତ ସେଇଟା ସେ ବୁଝାବୁଝି କରେ ଆଉ ଆଚ୍ଛା ମ୍ୟାଡ଼ାମ୍ ମୋତେ ଗୋଟେ କଥା କୁହନ୍ତୁ ଆପଣ ଯେଉଁ ଗୀତ ଗାଇବା କେବେଠୁ ଇଚ୍ଛା ହେଲା ଆପଣଙ୍କର ଯେଉଁ ଗୀତ ଗାଇଲେ ଏତେ ସୁନ୍ଦର ଗୀତଟେ ଗାଇଲେ ମୁଁ ଗୀତ ଆଗରୁ ଗାଉଥିଲି ଆଚ୍ଛା ମୁଁ ପିଲାଦିନରୁ କିଛି ସମ୍ମାନ ପାଇଛନ୍ତି ହଁ ମୁଁ ପାଇଛି ବହୁତ ସମ୍ମାନ ପାଇଛି ଏବେ ବି ସମ୍ମାନ ପାଇଥିଲି ଏବେ ଜୟ ଜୟ ସମ୍ମାନ ଏବେ ଯୋଉ ଦେଖୁଛନ୍ତି ଏଇ ବୟସରେ ଯୋଉ ଦେଖୁଛନ୍ତି ଯେ ମୁଁ ଆଉ ଗାଇପାରୁନି ଆଉ ମଞ୍ଚକୁ ଯାଇପାରୁନି ନାଇଁ ସେ ପିଲାଦିନରେ ତା ବାପା ଜଣେ ବିଭିନ୍ନ ପ୍ରତିଭାର ଅଧିକାର ଥିଲେ ସେ ନିଜେ ବାଦ୍ୟ ବଜାନ୍ତି ସେ ନିଜେ ନାଚ ଶିଖାନ୍ତି ନିଜେ ଡ୍ରାମା କରନ୍ତି ଗୀତ ଶିଖାନ୍ତି ତେଣୁ ସେ ପିଲାଦିନରୁ ଗୀତ ଆଉ ନାଚ ତା ବାପା ଶିଖେଇଛନ୍ତି ସେତେବେଳେ ରଜା ଥିଲେ ଆମର ଗଣପୁର ରଜା ତାଙ୍କ ଘରେ ଯାଇକି ସେ ନାଚିଛି ଛୋଟ ପିଲା ସ୍କୁଲରେ ଯେଉଁ ସବୁ ହୁଏ ପ୍ରୋଗ୍ରାମ୍ ସେଠି ଡ୍ୟାନ୍ସ କରେ ହଁ ତାପରେ ସେ ଟିଚର୍ ହେଲା ସେତେବେଳେ ସେ ସ୍କୁଲ ପ୍ରୋଗ୍ରାମ୍ ତାଙ୍କ ନିଜ ସ୍କୁଲ ପ୍ରୋଗ୍ରାମ୍ର ଗୀତ ସବୁ ବୋଲେ ସେ କିନ୍ତୁ ସେଇଟା କଣ୍ଟିନ୍ୟୁ କରିପାରିଲାନି ତାପରେ କଳା ବିକାଶ କେନ୍ଦ୍ରରେ ସେ ରହିକରି ପଢ଼ୁଥିଲା ବୁଝିଲେ କି ନାଇଁ କଳା ବିକାଶ ଷ୍ଟୁଡେଣ୍ଟ ନୁହଁ କଳା ବିକାଶ କେନ୍ଦ୍ର ସହିତ ତା ବାପା ସମ୍ପୃକ୍ତ ଥିଲେ ଇଏ ଯେତେବେଳେ ବି ଏ ପଢ଼ୁଥିଲା ଏଠି ନାଇଁ ନାଇଁ ସେଇଠି ରହୁଥିଲା ତାଙ୍କ ହଷ୍ଟେଲରେ ହଷ୍ଟେଲ ରହିକି ପଢ଼ୁଥିଲା ତେଣୁ ସବୁ ସବୁ କଳାକାର ମାନଙ୍କ ସହିତ ଟିକେ ଟିକେ ସମସ୍ତଙ୍କ ବିଷୟରେ ଜାଣିଛି କମ୍ ବହୁତ ସମସ୍ତେ ଜାଣିଛି ମ୍ୟାଡ଼ାମ୍ କ'ଣ ପଚାରିବେ ସାର୍ ଇଏ ଯେଉଁ ଜୀବନଚକ୍ର ଯେଉଁ ଆମର ଚାକିରି ଅବସ୍ଥା ଚାଲି ଗତି କରି ଚାଲିଛି ମାନେ ବାଲ୍ୟ ଅବସ୍ଥାରେ ଭଲ ଲାଗୁଥିଲା ନା ଯୌବନକୁ ପହଞ୍ଚିଲେ ଭଲ ଲାଗିଲା ନା କୈଶୋର ଅବସ୍ଥାରେ ଭଲ ଲାଗିଲା ନା ପୂର୍ବ ଅବସ୍ଥାରେ ନାଇଁ ନାଇଁ ସବୁ ଭଲ ଲାଗୁଛି ତାକୁ କେମିତି ଭାବରେ ଆମେ ଜିଇବା ସେଇଟା ହେଉଛି ବଡ଼ କଥା ପ୍ରାଥମିକ ସ୍ତରରୁ କଲେଜ ପର୍ଯ୍ୟନ୍ତ ମୋର ସବୁ ସ୍ତରରେ ଏମିତି ସବୁ ଗୁରୁ ମିଳିଛନ୍ତି ଯେଉଁମାନେ ମୋତେ ଶିକ୍ଷା ଦେଇଛନ୍ତି ତାଙ୍କଠୁ ବହୁତ କଥା ଶିଖିଛି ଏତେ ଆଦର୍ଶ ଭଲ ଗୁରୁ ପାଇଛି ହଁ ହଁ ଯାହାକି ଆପଣଙ୍କ ସ୍ମୃତିପତ୍ରରେ ଆଜି ମଧ୍ୟ ସେ ଅଛି ମୁଁ ତାଙ୍କ ଉପରେ ସମସ୍ତଙ୍କ ଉପରେ ଗୋଟେ ଲେଖା ଲେଖିବାକୁ ବି ବସିଛି ଯେ ସମସ୍ତଙ୍କ ଇଏ ତାଙ୍କ ତ ସୁଝି ହେବନି ବଡ଼ ଆଶ୍ଚର୍ଯ୍ୟ କଥା ଶୁଣି ଗୋଟିଏ କଥା ଶୁଣନ୍ତି ଏବେ ଆପଣ କେଉଁଠି ପାଇବେନି ସେମିତି ଉଦାହରଣ ମୁଁ ଆଠଗଡ଼ ପାଖରେ ଗୋଟେ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ବାପା ହେଠି ଚାକିରି କରିଥିଲେ ସେତେବେଳେ ପଞ୍ଚମ ଶ୍ରେଣୀଟା ବୋର୍ଡ଼ ପରୀକ୍ଷା ଥିଲା ଯେଉଁ ସ୍କୁଲରେ ପଢ଼ିଥିଲି ସେତେବେଳେ ସେ 15 ବର୍ଷ ହେଲା ସେ ସ୍କୁଲରୁ କୌଣସି ପିଲା ବୃତ୍ତି ପାଇନଥିଲେ ତେଣୁ ସେ ବର୍ଷ ସେମାନେ ଭାବୁଥିଲେ ମୁଁ ଟିକେ ଭଲ ପଢ଼ୁଥିଲି ତ ମୁଁ ନିଶ୍ଚୟ ବୃତ୍ତି ପାଇଲି ଦୁର୍ଭାଗ୍ୟବଶତଃ 5 ଦିନ ଥାଏ ପରୀକ୍ଷା ମୋ ବାପା ହେଠି ମରିଗଲେ ସେଟା ଆମ ଗାଁ ନୁହଁ ତେଣୁ ସମସ୍ତେ ମୋର ଭାଇମାନେ ଗଲେ ମୁଁ ସେଇଠି ମୁଖାଗିନି ଦେଲି ବାପାଙ୍କର ଦାହ କାର୍ଯ୍ୟ ସେଇଠି ହେଇଗଲା କିନ୍ତୁ ବୋଉ ସେଇଠି ଥିଲା ତେଣୁ ସମସ୍ତେ ଗଲେ ବୋଉକୁ ଆମେ ଆମକୁ ନେଇ ଆସିବେ ଘରେ ସାଧ କାମ ହେବ ଆପଣ କ'ଣ ଥିଲେ ଘରେ ବଡ଼ ପୁଅ ନା ମୁଁ ସବୁଯାଏ ସାନ ଆମର ବଡ଼ 2 ଜଣ ମୁଁ ସାନ 3 ଭାଇ ଭଉଣୀ ଭଉଣୀ ସେ ବି 2 ଭଉଣୀ ଜଣେ ଜଣେ ବହୁତ ଦିନ ମୁଁ ଦେଖିନି ମୋ ଜନ୍ମ ପୂର୍ବରୁ ମରିଯାଇଥିଲା ଆଉ ଜଣେ ଏଇଠି ପାଖ ସୁନ୍ଦର ପ୍ରକାର ବାହାରିଛି ଆଚ୍ଛା ସେମାନେ ଯେତେବେଳେ ଗଲେ ସମସ୍ତେ କହିଲେ ଆର ତ 5ମ ଶ୍ରେଣୀ ପରୀକ୍ଷା ଅଛି ଏଇଟା ବୋର୍ଡ଼ ପରୀକ୍ଷା ଯଦି ପରୀକ୍ଷା ନଦେବ ତାହେଲେ 1 ବର୍ଷ ନଷ୍ଟ ହେବ ତେଣୁ ସେ କେମିତି ତାକୁ ଏଠି ରହିବାର ବ୍ୟବସ୍ଥା କରିବା ଆମେ ବୋଉକୁ ନେଇକି ଯିବୁ ମୁଁ କାନ୍ଦିଲି ମୁଁ କହିଲି ନାଇଁ ମୁଁ ଏଠି ରହିବିନି କେଉଁଠି ରହିବି କ'ଣ ନାହିଁ ଆମ ସ୍କୁଲର ଯିଏ ହେଡ଼ମାଷ୍ଟର ସିଏ ଆସି କଲେ ନାଇଁ ନାଇଁ ସିଏ ଆମ ଘରେ ରହିବ ଆଉ ପରୀକ୍ଷା କଥା ମୁଁ ବୁଝିବି ପରୀକ୍ଷା ସରିବା ଦିନ ଆମେ ନେଇ ତୁମ ଘରେ ଛାଡ଼ିବୁ ହଁ କିନ୍ତୁ ତା'ର କ୍ୟାରିୟର୍ଟାକୁ ଆମେ ନଷ୍ଟ କରିବୁନି ସେ ବୃତ୍ତି ପାଉନ ତ ଆଉ ଚିନ୍ତା ନାହିଁ ବୃତ୍ତି କଥା ପ୍ରଶ୍ନ ନାହିଁ କିନ୍ତୁ ବର୍ଷଟେ ନଷ୍ଟ ନ ହଉ ସେ ମୋତେ ତାଙ୍କ ଘରେ ରଖିଲେ 10 ଦିନ ରହିଲି ଆଠଗଡ଼ରେ ପରୀକ୍ଷା କେନ୍ଦ୍ର ଥିଲା ନେଇକିରି ଗଲେ ଯେତେ ସାଧାରଣତଃ
ଅଙ୍କରେ 100 ନମ୍ବର ଯିଏ ରଖେ ଇଏ ମୁଁ ପ୍ରାୟ ରଖୁଥିଲି ହଁ ତେଣୁ ସେ ଆଉ ପଚାରିନାହାନ୍ତି ମୁଁ ଅଙ୍କ ଦେଇ ପରୀକ୍ଷା ଦେଇ ଆସିଲା ବେଳକୁ ପଚାରିନାହାନ୍ତି ତୁ ଭଲ କେତେ କରିଛୁ 10 ଲାଗୁନି ଦେବେ ନାଇଁ ଖା ହଁ ତାପରେ ସେ ଆସିଲେ ଘରେ ପହଞ୍ଚିଲା ବେଳକୁ ବାପା ଘର 13 ଦିନ ସେଠି ମୁଁ ସେଦିନ ଶୁଦ୍ଧି ହେଲି ସବୁ କାମ ସରିଥିଲା ମୁଁ ଶୁଦ୍ଧି ହେଲି ସବୁଥିରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆମେ କେହି ଭାବିନଥିଲୁ ସେମାନେ ବି ଭାବିନଥିଲେ ମୁଁ ବୃତ୍ତି ପାଇବି ମୁଁ ବି ଭାବିନି ବୃତ୍ତି ପାଇବି କାରଣ ସେମିତି ଅବସ୍ଥାରେ ମୁଁ ଯେଉଁ ପରୀକ୍ଷା ଦେଇଥିଲି ତ ମାସେ ନା 1.5 ମାସ ପରେ ଗୋଟେ ପୋଷ୍ଟ କାର୍ଡ଼ ସେୟାର ମାଷ୍ଟରଙ୍କ ପାଖକୁ ଆସିଲା ସେଥିରେ ଲେଖିଛନ୍ତି ଯେ ରଜ ଆଜି ବୃତ୍ତି ପରୀକ୍ଷା ଫଳ ବାହାରିଲା ଆଉ ତୁ ପାଇଛୁ ତୁ ଯଦି ଆମ ଗାଁରେ ଥାଆନ୍ତୁ ମୁଁ ତୋତେ କାନ୍ଧରେ ବସେଇ ଗାଁ ସାରା ବୁଲେଇଥାନ୍ତି ବୁଝିଲେ ମୋର ଯିଏ ଗୁରୁ ଜେପି ବାସୱାନୀ ସେ ଗୋଟିଏ କଥା କହିଛନ୍ତି ଯେ ତୁମେ ସବୁଦିନେ ତ ନିଜ କାମ କରୁଛ ସକାଳୁ ଉଠିକି ଶୋଇଲା ପର୍ଯ୍ୟନ୍ତ କିନ୍ତୁ ଯେଉଁଦିନ ତୁମେ ଯଦି ଅନ୍ୟର କିଛି ଛୋଟ ହଉ ବଡ଼ ହଉ କିଛି ସାହାଯ୍ୟ କରୁନା ସେଦିନଟି ତୁମେ ନଷ୍ଟ ହେଇଗଲା ବୋଲି ଭାବିବ ତେଣୁ ସେଇଟାକୁ ମୁଁ ସବୁବେଳେ ଅପରଚୁନିଟି ଖୋଜେ ଆଜି ଦିନଟାରେ କ'ଣଟା ମୁଁ ଅନ୍ୟ ପାଇଁ କରିପାରିବି ନିଜ ପାଇଁ ତ ସବୁ କରୁଛି ଛୋଟଟା ହଉ କାହାକୁ ଟିକେ ଡାକ୍ତରଖାନାକୁ ଯାଇକି ଦେଖିଦେଇ ଆସିବି କି କି କ'ଣ କରିବି ଏଇ ଛୋଟ କାମ ହେଲେ ବି ସେଇଥିରେ ମୁଁ ଖୁସି ଯେ ଯାହା ହଉ ମୋ ଆଜି ଦିନଟା ମୋର ସଫଳ ହେଇଗଲା ହଁ ନହେଲେ ତାଙ୍କରି କଥାରେ ମୋର ସଫଳ ହେଇଗଲା ଜୀବନଟେ ବୋଲି ମୁଁ ଭାବେ ସାର୍ ବହୁତ ବଢ଼ିଆ ଜଣେ ଲେଖକ ରାଇଟର ମୋ ଜଣ ମଧ୍ୟ ସେ ବିପ୍ଲବୀ ଥିଲେ ଭଲ ଷ୍ଟୁଡେଣ୍ଟ ଥିଲେ ଆଉ ଗୋଟେ ଆମେ କଥା ଜାଣି ବହୁତ ବଢ଼ିଆ ସୁନ୍ଦର ଭାବରେ ସେ ଲେଖନ୍ତି ଆଜି ମଧ୍ୟ ସେଇ ଲେଖାରେ ସେ ଖୁସି ରୁହନ୍ତି ଅନ୍ୟକୁ ସାହାଯ୍ୟ କରିବା ସେ ତ ସାହାଯ୍ୟ କରନ୍ତି ପ୍ଲସ୍ ନିଜ ଯେଉଁ ଟାଇମ୍ ପାସ୍ କରନ୍ତି ଲେଖା ମାଧ୍ୟମରେ ତାହେଲେ ସାର୍ କ'ଣ କ'ଣ ଲେଖିଛନ୍ତି ଆଉ କ'ଣ କ'ଣ ବହି ଆପଣଙ୍କର ଆଦୃତ ମାନେ ବାହାରିଛି ପୁରସ୍କୃତ ହେଇଛି କିଛି ଆଉ କ'ଣ ପାଇଛନ୍ତି ଟିକେ ଆପଣ ସେ ବିଷୟରେ ଆମ ଦର୍ଶକଙ୍କୁ ଓରିଜିନାଲ ଲେଖା ମୁଁ କେତେକ ଆର୍ଟିକେଲ ଲେଖିଛି ସେମିତି ସେମିତି କିଛି ବିଶେଷ ଲେଖା ନାହିଁ କିନ୍ତୁ ମୁଁ 2000 ମସିହାରେ ଥରେ ପୁରୁଣା ବାଟେ କୁଆଡ଼େ ଯାଉଥିଲି ପୁରୁଣା ଷ୍ଟେସନରେ ବସିଛି ଆଉ ଗୋଟେ ଟ୍ରେନକୁ ଅପେକ୍ଷା କରି ସେଠି ଗୋଟେ ବୁକ୍ ଷ୍ଟଲ୍ ଥିଲା ଜେପି ଭାସୱାନୀଙ୍କର ବୁକ୍ ଷ୍ଟଲ୍ ସେଠି ଯାଇକି ଦେଖିଲି ବହି ସୁନ୍ଦର ସୁନ୍ଦର ବହି ସବୁ ଅଛି ଦୁଇ ତିନି ଦିନ ଖଣ୍ଡ କିଣିଲି କିଣିଲା ପରେ ତାଙ୍କର 2ଟା ଭଲ୍ୟୁମ୍ ଥିଲା ସ୍ନାକ୍ସ ଫର୍ ଦ ସୋଲ୍ 366 ଗପ ପ୍ରତିଦିନକୁ ଗୋଟେ ଗୋଟେ ଗପ ଯେମିତି ଆମେ ଜଳଖିଆ ଖାଉଛେ ବଡ଼ି ପାଇଁ ସବୁଦିନେ ସେମିତି ସୋଲ୍ ପାଇଁ ଗୋଟେ ଗୋଟେ ସ୍ନାକ୍ସ ଥିଲା ସେ ବହି 2ଟା ମୁଁ କିଣିକିରି ଆଣିଲି ଏତେ ସୁନ୍ଦର ଗପ ସବୁଦିନ ପାଇଁ ଡେଟ୍ ଦିଆହେଇଛି 1 ଜାନୁଆରୀ 1, 2, 3 କିରି ତାକୁ ପଢ଼ିଲା ପରେ ମୋର କାହିଁ ଇଚ୍ଛା ହେଲା ମୁଁ ସେଇଟାକୁ କେମିତି ଓଡ଼ିଆ ଲୋକଙ୍କ ପାଖରେ ସମସ୍ତଙ୍କ ପାଇଁ କାରଣ ଏତେ ସେ ବି ଭାରି ସୁନ୍ଦର ତାଙ୍କର ଲେଖା ଆଉ ଅତି ସରଳ ଯାହାକି ମୁଁ କରିପାରିବି ଆଗରୁ ଅନୁବାଦ କିଛି କରିନଥିଲି କିନ୍ତୁ ମୁଁ ଭାବିଲି ବୋଧେ ଆଙ୍କରଟା ମୁଁ କରିପାରିବି ତେଣୁ ଆଉ ଥରେ ପୁରୁଣା ଗଲି ପୁରୁଣା ଯାଇକି ସନ୍ଧ୍ୟାବେଳ ସମୟ ତାଙ୍କ ଆଶ୍ରମ ଯାଇ ପହଞ୍ଚିଲି ପହଞ୍ଚିଲା ବେଳକୁ ସେ ତାଙ୍କ ଗୁରୁଙ୍କ ସମାଧି ପାଖରେ ଥାଆନ୍ତି ପ୍ରେୟାର କରୁଥାନ୍ତି ମୁଁ ସେଠି କହିଲି ମୁଁ ଏମିତି ତାଙ୍କ ଯେଉଁ ଲୋକ ବୁଲୁଥାନ୍ତି ମୁଁ କହିଲି ମୁଁ ଟିକେ ଏମିତି ଆସିଛି ଓଡ଼ିଶାରୁ ମୁଁ ଟିକେ ଦାଦାଙ୍କୁ ଦେଖା କରିବି ତାଙ୍କ ଦାଦା ବୋଲି ଡାକାଯାଏ ଦେଖା କରନ୍ତି ସେଠୁ ସେ ମୋତେ ଜଣେ ତାଙ୍କର ଭଦ୍ର ମହିଳା ସେ କହିଲେ ଆପଣ ଠିଆ ହୁଅନ୍ତୁ ଦାଦା ଯେତେବେଳେ ଫେରିବେ ପ୍ରେୟାର କରିକି ମୁଁ ଆପଣଙ୍କୁ ପରିଚୟ କରିଦେବି ଆଉ ଦାଦା ଫେରିଲେ ଆମେ 2 ଲାଇନ୍ରେ ସବୁ ଲୋକ ଠିଆ ହେଇଥାଉ ମୁଁ ସେଇଠି ଠିଆ ହେଇଛି ମୁଁ ସେ ଭଦ୍ରମହିଳାଙ୍କ ବିଷୟରେ ଭଲ ଲାଗି ଜାଣିନି ଖାଲି ସେ ତାଙ୍କ ପାଖରେ ବୁଲୁଥାନ୍ତି ବୋଲି ମୁଁ ଦେଖିଥିଲି ସେଠୁ ଯେତେବେଳେ ଦାଦା ଆସିଲେ ସେଠୁ ଦାଦାଙ୍କୁ ଅଟକେଇଲେ ଅଟକେଇ କହିଲେ ଏମିତି ଓଡ଼ିଶାରୁ ଆସିଛନ୍ତି ସେ ଆପଣ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି ସେଠୁ ମୁଁ କହିଲି ମୁଁ ଏମିତି ସେ ବହିଟା ପଢ଼ିଲି ମୋତେ ଭଲ ଲାଗୁଛି ମୁଁ ତାକୁ ଓଡ଼ିଆରେ ଅନୁବାଦ କରିବାକୁ ଚାହୁଁଛି ଆପଣ ପରମିସନ୍ ଆଣ୍ଡ ବ୍ଲେସିଂ 2ଟାଙ୍କ ଦେଲେ ମୁଁ ସେ କାମ କରିବି ସେ ଏକଦମ ମୋ ମୁଣ୍ଡରେ ହାତ ମାରିଦେଲା ମାଧ୍ୟ କଲେ ଭେରି ଗୁଡ୍ ହଁ ଆଉ ସାଙ୍ଗେ ସାଙ୍ଗେ ସେଇ ଭଦ୍ରମହିଳା କହିଲେ ତାଙ୍କୁ ପ୍ରସାଦ ଦିଅ ସେତେବେଳକୁ ସେଠୁ ସେ ପଳେଇଲେ ପ୍ରସାଦ ଯେଉଁ ରୁମ୍ରେ ଥାଏ ସେଇଟା ଚାବି ପକାଇକି ସେ ଲୋକ ପଳେଇଲାଣି ସେତେବେଳେ ସନ୍ଧ୍ୟା ହେଇଯାଇଛି ସେ କିନ୍ତୁ ଦୌଡ଼ା ଧପଡ଼ା କରିବ ଦାଦା କହିଛନ୍ତି ପ୍ରସାଦ ଓହ୍ଲିକି ସେ ଆଉ କେଉଁଠୁ ଆଣିକି ଗୋଟେ ପ୍ୟାକେଟ୍ଟେ ମୋତେ ଆଣିଦେଲେ ସେଥିରେ କାଜୁ ଫାଜୁ ସବୁ ବହୁତ ଜିନିଷ ଥିଲା ବିସ୍କୁଟ୍ ସେଥିରେ ସେଠୁ ସେଇଠୁ ଆସିକରି ମୁଁ ସେତେବେଳେ ଗୋପାଳପୁରରେ ବ୍ରହ୍ମପୁରରେ ଥାଏ ମୋତେ ବି ସମୟ ମିଳୁଥାଏ ମୁଁ ସେ ଗପ ଆରମ୍ଭ କଲି ଓଡ଼ିଆର ଅନୁବାଦ ସେଠି ଗୋଟେ ବ୍ରହ୍ମପୁର ଦୈନିକ ପେପର ବାହାରୁଥାଏ ସେଠିକି ପଠାଇଲି 3-4ଟା ମୁଁ କହିଲି ଯଦି ଆପଣ ତାଙ୍କର ଗୋଟେ ଆଧ୍ୟାତ୍ମିକ କଲମ ବାହାରେ ସପ୍ତାହରେ ମୁଁ ଯଦି ଆପଣ ଏଇଟା ଉଚିତ ବନେଇକରି ବାହାର କରିବେ ସେ ତାକୁ ବାହାର କଲେ ବହୁତ ଲୋକ ଫୋନ୍ କଲେ ସେ ସବୁବେଳେ କହିଲେ ଆମକୁ ପଠାନ୍ତୁ
ତେଣୁ ସେ ବହିର ପ୍ରାୟ ଅଧା ସେ ଖବରକାଗଜ ବାହାରିଛି। ତାପରେ ମୁଁ ପୁଣି ଆସିଲି ଭୁବନେଶ୍ୱର, ସେଠି ଓଡ଼ିଶା ଭାସ୍କର ଗୋଟେ ପତ୍ରିକା ବାହାରୁଥିଲା ମାନେ ଦୈନିକ, ସେଠିକି ପଠାଇଲି। ସେ ତ ଅତି ଖୁସି ହେଇ ସେ ଏଡିଟର ଆମ ଘରକୁ ପଳାଇ ଆସିଲେ, କହିଲେ ଆପଣ ଦେବେ ଆମେ ବହୁତ ରେସପନ୍ସ ଭଲ ପାଉଛୁ। ସେ ସମୁଦାୟ ବହିଟା ଏକ ସେ ବାହାର କଲେ, ତାପରେ ତାକୁ ମୁଁ ବହି ଆକାରରେ ଛପେଇଥିଲି। ଆଗ ଚାରିଖଣ୍ଡ କରିଥିଲି ଛୋଟ ଛୋଟ କରିକି, ତିନି ମାସିଆ ତିନି ମାସ ଚାରିଟା, ଏବେ ବଡ଼ କରିକିରି ବୌଦ୍ଧିକ ଭୋଜନ ବୋଲିକିରି 366 ଗପ ଅଛି। ଆଉ ଭାରି ଭାରି ପ୍ରସିଦ୍ଧ ବହି, ତାକୁ ଯେଉଁମାନେ ପଢ଼ୁଛନ୍ତି ସେମାନେ କହୁଛନ୍ତି ତ ଆମେ ଏଥିରୁ ପ୍ରକୃତରେ ଏଇଟା ହେଉଛି ଗୋଟେ ପ୍ରସାଦ। ସେଇ ଅନୁସାରେ ତାଙ୍କର 13 ବହି ମୁଁ ଓଡ଼ିଆରେ କରିଛି, ଆଉ ସବୁଗୁଡ଼ିକ ଭାରି ଲୋକପ୍ରିୟ। ସେଥିରେ ସାହିତ୍ୟ ଏକାଡେମୀ କିଣିକିରି 400 କପି ନେଇଛି, ଆଉ ଗୋଟେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ମୈସୁରରେ ଅଛି, ସିଏ ଗୋଟେ ବହି ସିଲେକ୍ଟ କରି 400 କପି ସେମାନେ ଅଲ୍ ଇଣ୍ଡିଆ ଲେବୁଲରେ ଲାଇବ୍ରେରୀ ଦେବେ ବୋଲି କିଣିଛନ୍ତି। ଆଉ ସାହିତ୍ୟ ଏକାଡେମୀ 5-6 ବହି କିଣିକି ନେଇଛି 300 କପି ଲେଖା। ତେଣୁ ସେଇଟା ହେଉଛି ମୋର ରିକଗ୍ନିସନ୍ ଆଉ କ'ଣ। ତେଣୁ ବର୍ତ୍ତମାନ କାରଣ ଓଡ଼ିଶାରେ ଦାଦା ଭାସ୍କର କେହି ଜାଣିନଥିଲେ, ମୁଁ କଲାପୁର କିଏ କ୍ୟାମ୍ବା ପୁନା ଫୁଣା ପ୍ରଭାବିତ ଏବେ ଏବେ ବହୁତ ତାଙ୍କୁ ଜାଣିଲେଣି, ଆଉ ତାଙ୍କରି ପାଇଁ ମୁଁ ମୋତେ ବି ଜାଣିଲେଣି ଯେ ମୁଁ ଗୋଟେ ବ୍ୟକ୍ତି କିଛି କାମ କରୁଛି। ସେଇ ଶିକ୍ଷକତା ବିଷୟରେ ଟିକେ କୁହନ୍ତୁ ଯେ କୋଚ୍ ଥିଲେ ଏବଂ କୋଉ କୋଉ ସ୍କୁଲରେ ଥିଲେ, ଆଉ ଶିକ୍ଷକତା କଲାବେଳେ ଆପଣଙ୍କୁ କେମିତି ଲାଗୁଥିଲା ପିଲାଙ୍କୁ ପଢ଼େଇଲା? ମୁଁ ବାଲିଅନ୍ତା ପ୍ରାଇମେରୀ ସ୍କୁଲରେ ଥିଲି, ଶିକ୍ଷକତା କଲାବେଳେ ମୋତେ ଭାରି ଭଲ ଲାଗେ। ମୁଁ ଗୋଟିଏ ଜିନିଷ ଭାବେ, ଯଦି ଗରିବ ପିଲାଟେ ତା ମା ଯଦି ଟିପ ଚିହ୍ନ ଦେଉଛି ସ୍ୱାକ୍ଷର ନୁହଁ, ତାହେଲେ ସେହି ପିଲାମାନଙ୍କୁ ମୁଁ ଏକ୍ସଟ୍ରା 2 ପିରିୟଡ଼ ନେଇ ପାଠ ପଢ଼େ ସବୁବେଳେ, ମୋତେ ଭାରି ଏଇଟା ଭଲ ଲାଗେ। ତାପରେ ମୁଁ ସେ ଗାଁର ପ୍ରାୟ 20 ଖଣ୍ଡେ ସ୍ତ୍ରୀ ଲୋକ ସେମାନେ ଟିପ ଚିହ୍ନ ଦିଅନ୍ତି, ମୁଁ ତାଙ୍କୁ ଡାକିକିରି। ଆପଣ କେଉଁ ସବଜେକ୍ଟ ପଢ଼ୁଥିଲେ? ମୁଁ ପ୍ରାୟ ଅଲ୍ ସବଜେକ୍ଟ ପଢ଼ାଏ, ମୁଁ ପଢ଼େଇ ପାରିବି, ଆଉ ସେ ଯେଉଁ ସବଜେକ୍ଟ ଦେବେ ପଢ଼େଇବି। ତାପରେ ସେ ଯେଉଁ ଟିପ ଚିହ୍ନ ଦେଉଥିଲେ ଯେଉଁ 20 ଖଣ୍ଡେ ସ୍ତ୍ରୀ ଲୋକ, ମୁଁ ତାଙ୍କୁ ଡାକିକିରି ତାଙ୍କୁ ସ୍ୱାକ୍ଷର କରେଇଲି, ନିଜ ଦସ୍ତଖତ ସେମାନେ କଲେ, କରିକିରି ଏବେ ବି ସେମାନେ ଅଲଗା ଜାଗାରେ ଦସ୍ତଖତ ମାରୁଛନ୍ତି। ଖାଲି ଆସିକି ମୋ ପାଖରେ ଟିପ ଚିହ୍ନ ମାରିବି, ମୋ ଟିପ ଚିହ୍ନ ନୁହଁ, ତୁମେ ବସ ପିଣ୍ଡାରେ, ମୁଁ ତୁମକୁ ଅକ୍ଷର କରିବି, ତୁମେ ଖାଲି ମଡ଼େଇବ, ଦିନକୁ ଗୋଟେ ଗୋଟେ ଅକ୍ଷର ମଡ଼ା। ଏଇ ଯେଉଁ ବ୍ୟକ୍ତିତ୍ୱ ଏଇଭଳି ଭାବରେ ମନ ଯେଉଁ ମନର ଆମ ଯେଉଁ ମନୋଭାବ ରହିବ ସମସ୍ତଙ୍କର, ତାହେଲେ ସମସ୍ତେ ସ୍ୱାକ୍ଷରିତ ଦିନ ହେଇପାରିବେ। ତାପରେ କୋଉ କୋଉ ସ୍କୁଲରେ କେତୋଟି ସ୍କୁଲରେ ରହିଥିଲେ ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ମାନେ କିଏ ଗୋଟେ କଲା ମାନେ ବଡ଼ କିଏ ହେଇପାରିଛି? ନା, ମୁଁ ରାୟଗଡ଼ାରେ ଥିଲି, ସେ ସ୍କୁଲରୁ ଆସିଲି ପୁଣି ଟ୍ରାନ୍ସଫର ହେଇକିରି ଭୁବନେଶ୍ୱର, ଆଉ ତାପରେ ସେ ଭୁବନେଶ୍ୱରରେ ସେ ଗୋଟିଏ ସ୍କୁଲରେ ରିଟାୟାର୍ଡ ହେଇଛି। ଆଚ୍ଛା, ଆପଣଙ୍କର ମାନେ ଯୋଉ ପିଲା ମାନେ ପଢ଼ାଉଥିଲେ ତା ଭିତରୁ କିଏ ଆପଣଙ୍କର ମନେ ଅଛି ଯେ ଆଜି IAS ହେବେ ବା ଗୋଟେ ଗୋଟେ ବଡ଼ ପଦ? ମୋର ମନେ ଅଛି ଅକ୍ଷୟ ବୋଲି ଗୋଟେ ପିଲାଟେ, ସେ ଇଞ୍ଜିନିୟର ହେଇଛି, ଭଲ ଇଞ୍ଜିନିୟର। ଆଉ ଗୋଟେ ପିଲାଟେ ସେ ମ୍ୟାଥମେଟିକ୍ସର ସାଇନ୍ସ ମ୍ୟାଥମେଟିକ୍ସ ଟିଚର ଅଛି ରାୟଗଡ଼ା ହାଇସ୍କୁଲରେ, ଆଉ ଗୋଟେ ପିଲା ଡାକ୍ତର ଅଛି, ଡାକ୍ତର ହେଇଛି, ସେ ଆମ ଦିଦିଙ୍କର ଜଣେ ପୁଅ, ମୁଁ ତାକୁ ପଢ଼ାଉଥିଲି, ସେ ଡାକ୍ତର, ମାନେ ଏମିତି କେତେଗୁଡ଼େ ପିଲା ଭଲ ମଣିଷ ହେଇଛନ୍ତି। ମୁଁ ଶୁଣିଛି ଯେ ଶିକ୍ଷକ ମାନଙ୍କୁ ତାଙ୍କର ପିଲାମାନେ ଗୋଟେ ଭଲ ପଦବୀକୁ ଗଲେ ତାଙ୍କୁ ଭାରି ଖୁସି ଲାଗେ ଯେ ସେ ଗୋଟେ ଠିକ ଭଲ ଆଚିଭ୍ କରିପାରିଛି, ମୁଁ ତାକୁ ପଢ଼େଇଥିଲି। ତେଣୁ ଆପଣ ନିଜ ଗର୍ବ ଅନୁଭବ? ବହୁତ ଗର୍ବ ଅନୁଭବ କରୁଛି। ଯେଉଁ ସେଇ ସମୟରେ ଆପଣ ଯେଉଁ ଚଲାପଥରେ ଆମେ ଯେଉଁ ଟିଚରସିପ୍ ସମୟରେ ଇଆଡ଼େ ଘର କାମ ସହିତ ସେ ସାମ କାମ କରୁଥିଲେ, ବନ୍ଧୁବାନ୍ଧବ ଘରକୁ ଆସିଲେ, ଆପଣ କେମିତି ମ୍ୟାନେଜ୍ କରୁଥିଲେ? ମ୍ୟାନେଜ୍ କରୁଥିଲି ମାନେ ବହୁତ ପ୍ରାଣ ପଡ଼େ, ବହୁତ କଷ୍ଟ, ମାନେ କେମିତି ସକାଳୁ ଉଠି ନାଇଁ, କେତେବେଳେ ବିଦ୍ରୋହ ଆସିନି ଯେ ନାଇଁ ଏଇଟା ଛାଡ଼ିଦେବି, ସେଇଟା କିଛି ବିଦ୍ରୋହ ଆସିନି, ମାନେ ଏଇଟା ମୋର କାମ ମୁଁ କରିବି, ଏଇଟା ମୋ ମୁଣ୍ଡ ଧୀରେ ଥିଲା, ସେଥିପାଇଁ ମୁଁ ଟାଇମ୍ ଦେଖିକିରି କରୁଥିଲି। ଆଉ ଗୋଟେ ଜିଦି ଥିଲା, ଏ ଟାଇମ୍ରେ ଖାଇକି ଯିବେ, ଟାଇମ୍ରେ ପିଲା ମୋର ଖାଇବେ, ପିଲା ଦୁଇଟା କେମିତି ଭଲ ପଢ଼ିବେ, ସମସ୍ତଙ୍କୁ ସମୟ ଦେବାକୁ, ହଁ ସମସ୍ତଙ୍କୁ ସମୟ ମୁଁ ଦେଇଛି, ଦେଇକି ଆପଣ ଶାଶୁଙ୍କୁ ବି ମୁଁ ସମୟ ଦେଇଛି, ଆପଣଙ୍କ ପାଖରେ ଶାଶୁ ବି ରହୁଥିଲେ। ହଁ ସାର୍, ବହୁତ ସୁନ୍ଦର କାମ କରୁଛନ୍ତି, ବୟସ ହେଲେ ମଧ୍ୟ ଅନେକ ବହି ଗୋଟେ ଲେଖିଛନ୍ତି, କ୍ରୋଧକୁ ଜାଳ ଶରୀରକୁ ଜାଳନି, ବଢ଼ିଆ ଅନୁବାଦଟେ କରିଛନ୍ତି। ମାନେ ଏଇ ଯେଉଁ ଲେଖା, ଯେଉଁ ଟାଇଟଲ ତାକୁ ଆଣିଲେ ଆପଣ କ'ଣ ଚିନ୍ତା କରି ଆଣିଥିଲେ? ସେଟା ଓରିଜିନାଲ ଟାଇଟଲ, ସେ ଭୟଙ୍କର ଦାଦାଙ୍କର,
ସେଥିରେ କହିବାକୁ ଚାହୁଁଛନ୍ତି ଯେ କ୍ରୋଧ ଯିଏ କରେ ତାର ବେଶୀ କ୍ଷତି ହୁଏ, ସେ ଯାହା ଉପରେ କ୍ରୋଧ କରେ। ତେଣୁ ସେଇ ବହିଟା ଏତେ ମାନେ ପପୁଲାର ହେଇଛି, ନାଁଟା ତ ସୁନ୍ଦର ନାଁଟିଏ ଯିଏ ଦେଖୁଛି ରହୁଛି, ସେଥିରେ କେତେ ଲୋକ ଉପକୃତ ହେଇଛନ୍ତି ନିଶ୍ଚୟ ହେଇଥିବେ। ଯେମିତି ଔଷଧ ଖାଇଲେ ପୁରା ରୋଗ ଭଲ ନହେଲେ ବି କିଛି ଉପଶମ ହୁଏ, ତେଣୁ ଏଇ ବହି ପଢ଼ିଲେ ସବୁ ସେମିତି କିଛି ନିଶ୍ଚୟ ଇମ୍ପାକ୍ଟ କେତେ ଜଣଙ୍କ ଉପରେ କମ୍ ବହୁତ ପଡ଼ୁଛି। ଆଉ ଗୋଟେ ବି ଲେଖିଛନ୍ତି, ଭଲ ପାଉଥିବା ଲୋକ ଭଲ ଲୋକ ବହୁତ ଦୁଃଖ ପାଏ। ନିଶ୍ଚିତ ଭାବରେ ଯେଉଁମାନେ ବହୁତ ଭଲ ସେମାନେ ବହୁତ ଦୁଃଖ ପାଆନ୍ତି, ସେଇଟା ଏକଦମ ସତ କଥା। କାରଣ ଯଦି ଆପଣ ଭଲ ହେବେ, କାରଣ ସୋସାଇଟିରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ବ୍ୟବହାର ଅଛି, ଆପଣ ଯଦି ପୁରା ଭଲ ହେଇଯିବେ ଅନ୍ୟମାନଙ୍କର, ଯେଉଁମାନେ ସବୁ ଆପଣ ଚାରିପାଖରେ ଅଛନ୍ତି, ଆମର ବନ୍ଧୁବାନ୍ଧବ ଅଛନ୍ତି, ହଁ, ତେଣୁ ତା'ର ଫାଇଦା ନେବା ପାଇଁ ବି ବହୁତ ଲୋକ ତା'ର ନେବେ। କିନ୍ତୁ ସେ ଭଲ ଦୁଃଖ ପାଇବେ ସିନା, କିନ୍ତୁ ନିଜର ଉପକାର ବହୁତ ହେବ ସେଥିରେ, ହଁ, ଯେ ନିଜର ଯେଉଁ ଆଦର୍ଶ, ମୁଁ ନାହିଁ ଏଇ କାମଟା ଠିକ୍ ଭାବୁଛି, ଏଇଟା ନିଶ୍ଚୟ କରିବି, ଯିଏ ଯେତେ ମୋତେ ପ୍ରୋଭୋକେସନ୍ କରୁ ଯାହା କରୁ। ତେଣୁ ସେଇ ଯେଉଁ ଟାଇଟେଲ୍ ଦିଆହେଇଛି ଭଲ ଲୋକ ଦୁଃଖ ପାଆନ୍ତି ପାଇଁ, ସମସ୍ତେ କହନ୍ତି ଯେ ତମେ ଏମିତି ଏତେ କଥା କହୁଛ, କିନ୍ତୁ ଯେଉଁମାନେ ତ ଖରାପ ଲୋକ ଭଲରେ ଅଛନ୍ତି, କିନ୍ତୁ ସତରେ ସେମାନେ ଭଲରେ ନାହାନ୍ତି, ଏଇଟା ଉପର ଦେଖାଣିଆ। ଆମେ ଭାବୁ ସେମାନେ ଭଲରେ ଅଛନ୍ତି, ଯାହା ପାଖରେ ବହୁତ ଧନ ଅଛି ଆମେ ଭାବୁ, କିନ୍ତୁ ଧନ ଥିଲେ ତାକୁ କେମିତି ଖର୍ଚ୍ଚ କରିବା, କେମିତି ପଜିଟିଭ୍ କରିବା, କେମିତି ତାକୁ ସଞ୍ଚୟ କରିବା, କେହି ଚୋରି ନ କରିବ, ସେ ଯେଉଁ ଚିନ୍ତାଟା ଆସେ ସେଇଟା ତ ଦୁଃଖଦାୟକ କାରଣ। କିନ୍ତୁ ଆମେ ଭାବୁ ନା ଭଲ ଅଛି, ତା'ର ଗାଡ଼ି ଅଛି, ଦୀର୍ଘା ବଡ଼ କୋଠାଟେ ଅଛି, ଏସବୁ ଭଲ ଅଛି, ସେଇଟା ସତ ନୁହଁ, ସତ ନୁହଁ। କାରଣ କିନ୍ତୁ ସାର୍ ଦେଖାଯାଉଛି ଆପଣ ସୁନ୍ଦର ସୁନ୍ଦର ବହି ଲେଖିଛନ୍ତି, ଆଉ ଗୋଟେ ପ୍ରାର୍ଥନାର ଶକ୍ତି, ପ୍ରାର୍ଥନାର ଯେଉଁ ଶକ୍ତି ଆସେ ତାହା ମଧ୍ୟ ଆ ଭିତରେ ଅଛି। ଅନେକ ଅନୁବାଦକ ଆପଣ ଭଲ ଅନୁବାଦକ, ଯେହେତୁ ଭଲ ଭଲ କଥା ଲେଖିଛନ୍ତି, ଆଉ ଗୋଟେ ଲେଖିଛନ୍ତି ପ୍ରେମର ପଥିକ, ସେଇଟା ହେଉଛି ତାଙ୍କର ଜୀବନୀ, ତାଙ୍କର ତାଙ୍କର ଚଟକାଟିଆ ଜୀବନ, ଜେପି ଦାସୱାନୀ ଯେଉଁ ଲେଖିଛନ୍ତି ବଢ଼ିଆ ସୁନ୍ଦର। ଆଉ ତୁ ତୋର ନିଜ ଗୁରୁ ଏତେ ସୁନ୍ଦର ଭାବରେ ଯେଉଁ ବହି ଆପଣ ଦେଖୁଛନ୍ତି, ଏତେ ସୁନ୍ଦର ବହି ରଚନା କରାଯାଇଛି। କିନ୍ତୁ ସାର୍ ଗୋଟିଏ କଥା ଆପଣଙ୍କୁ କହିବି, ଯେ ଏତେ ସୁନ୍ଦର କଥା ମଧ୍ୟ ଆପଣଙ୍କ ମନରେ ଆସୁଛି, ଏତେ ସୁନ୍ଦର ବ୍ୟବସ୍ଥା ମଧ୍ୟ ଏ ବୟସରେ କରୁଛନ୍ତି, ଅନେକ ରୋଗ ମଧ୍ୟ ଆସିଛି, ଅନେକ ମେଡ଼ିସିନ୍ ଖାଉଛନ୍ତି, କେତେବେଳେ ଜୀବନକୁ କଷ୍ଟ ଲାଗିନି? ଏତେ କଷ୍ଟ, ଏତେ ରୋଗ ଯନ୍ତ୍ରଣା ଭିତରେ ମଣିଷ ଗତି କରୁଛି, ପାଖରେ ପିଲା ନାହାନ୍ତି, କେବେ ନିଜକୁ ଉପରେ ଗୋଟେ ଭରସା ତୁଟି ଯାଉନି ରହିଲା ପରେ? ନାଇଁ ନାଇଁ, ସେଇଟା ତ ମୁଁ ନିଜେ ଅନୁଭବ କରିଛି, ଯେ କେମିତି ନିଜେ ପଜିଟିଭ୍ ରହିଲେ ଏଇ ଯେଉଁ ଶାରୀରିକ ଯନ୍ତ୍ରଣା ତା କମ୍ ଲାଗେ। ମୋର ଯେତିକି ସମୟ ମିଳୁଛି ସେ ଲେଖାପଢ଼ାରେ ମୁଁ ଯାଉଛି। ଗୋଟେ ସୁନ୍ଦର ଗୀତ ଶୁଣିବା, ତାପରେ ବିଦାୟ ନେବା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାନାଥ ପୁରୁଷୋତ୍ତମ କ୍ଷେତ୍ରବାସୀ, ତୋ ନାମ ଗାଇଯିବ ମୋ ଦିନ ସରିଯିବ, ତୋ ନାମ ଗାଇଯିବ ମୋ ନାମ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାନାଥ ପୁରୁଷୋତ୍ତମ କ୍ଷେତ୍ରବାସୀ। ବହୁତ ସୁନ୍ଦର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ଏବଂ ସଦା ସୁଖ ରଖନ୍ତୁ, ସୁଖୀ ରଖନ୍ତୁ, ଏବଂ ନିରୋଗୀ ରଖନ୍ତୁ, ଏହା ହିଁ ଆମର କାମନା। ଆଜି ତ ନିଶ୍ଚିତ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ସେହି ମହାପ୍ରଭୁଙ୍କ ପାଖରେ ନିଜର ମନକୁ ନେଇ ଏବଂ ନିଜର କଥାକୁ ନେଇ ଆଜି ପାଇଁ ବିଦାୟ ନେଉଛୁ। ଆଜି ପାଇଁ ଏତିକି, ନମସ୍କାର।